ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ, ଯେଉଁଥିରେ କି ଆମ ସ୍କୁଲରେ ଆଜି ଲିଟିଲ୍ ଷ୍ଟାରମାନଙ୍କର ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି। ସବୁ ହୋମମେଡ଼୍ ଫୁଡ଼୍ ଥିଲା। ଦେଖିକି ତ ସମସ୍ତଙ୍କର ବହୁତ ଲୋଭ ଆସିଯାଉଥିଲା ଆଉ ଏତେ ସୁନ୍ଦର ସବୁ ଦେଖାଯାଉଥିଲା, ଇଚ୍ଛା ହେଉଥିଲା ସବୁ ଖାଇ ନେବା ପାଇଁ। କିନ୍ତୁ କ'ଣ କରିବା, ଆମର ତ ବହୁତ କାମ ଥିଲା। ସେଥିପାଇଁ ଆମେ ଆମ କାମରେ ବ୍ୟସ୍ତ ଥିଲୁ ଆଉ ପିଲାମାନେ ତାଙ୍କର ସେଲ୍ କରୁଥିଲେ। ଦେଶୀ ଖାଦ୍ୟ ତ କେଉଁଠି ଇଡ଼ଲି, କେଉଁଠି ବରା, କେଉଁଠି ଏଣ୍ଡୁଳି ପିଠା, କେଉଁଠି ହାଲୁଆ, କେଉଁଠି ଭେଜ୍ ବିରିୟାନୀ, କେଉଁଠି ବଟର୍ ପନିର, ଏମିତି ଭଳିକି ଭଳି ପୁରା ଭେଜ୍ର ବହୁତ ସାରା ଖାଦ୍ୟ ଥିଲା। ଫୁଡ଼୍ ସେଲ୍ ପାଇଁ ବସିଥିବା ଏଇ କୁନି ଛୁଆ ଗୁଡ଼ାଙ୍କୁ ଦେଖି ନିଅନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲେ ଆପ୍ରନ୍ ପିନ୍ଧିକି। ଇଚ୍ଛା ହେଉଥିଲା ସେମାନଙ୍କୁ ଟିକେ ଗେଲ କରିଦେବା ପାଇଁ। ପ୍ରାଇସ୍ ତ ବହୁତ ଆଫୋର୍ଡେବୁଲ୍ ଆଉ ଫନି ଥିଲା, କାହିଁକିନା ଆଜିକାଲି କାହିଁ ମହଙ୍ଗା ଦୁନିଆରେ ଏତେ ଶସ୍ତାରେ କେଉଁଠି ମିଳୁଛି? କେଉଁଠି 5 ଟଙ୍କାରେ ତ କେଉଁଠି 2 ଟଙ୍କାରେ ତ କେଉଁଠି 10 ଟଙ୍କାରେ ମିଳୁଥିଲା। ଆଉ ସବୁଠୁ ହାଇଏଷ୍ଟ ପ୍ରାଇସ୍ ଥିଲା 20 ଟଙ୍କା। ଖାଇବାଠୁ ଅଧିକ ଆମେ ମସ୍ତି ବହୁତ କରିଲୁ, କାହିଁକିନା ଚିଲଡ୍ରେନ୍ସ ଡେରେ ଆମର ଫେଷ୍ଟିଭାଲ୍ ଥିଲା, ତ ବହୁତ ମଜାମସ୍ତି ହେଉଥିଲା। ଏଇ ଫେଷ୍ଟିଭାଲ୍ ଷ୍ଟଲ୍ରେ ପ୍ୟାରେଣ୍ଟ, ଷ୍ଟୁଡେଣ୍ଟ ସମସ୍ତଙ୍କୁ ଆଲାଉଡ଼୍ ଥିଲା। ସମସ୍ତେ ଆସିକି ଖାଇପାରିବେ ଏବଂ ଆମ କୁନି ଛୁଆମାନଙ୍କୁ ମାର୍କିଂ ମଧ୍ୟ ଦେବେ। ଆରେ ଆରେ, ଏତେ ସମୟ ହେଇଗଲାଣି, ଖାଲି ଦେଖିବା ଆଉ କହିବା ନା ଆମେ ବି କିଛି ଖାଇବା? ଚାଲନ୍ତୁ, ଟିକେ ଇଡ଼ଲି ଖାଇନେବା। ଏଇଟା ପୁଣି କଲରଫୁଲ୍ ଇଡ଼ଲି ଆଉ ମୁଁ ଖାଉଥିଲି ଗ୍ରୀନ୍ କଲର୍ ଇଡ଼ଲି। ଇଡ଼ଲି ଖାଇସାରି ଆଗକୁ ଆସି ଦେଖିବା ପରେ ଦେଖିଲୁ ବଟର୍ ପନିର, ପୁରୀ, ଭେଜ୍ ବିରିୟାନୀ ଆଉ ଆମ ଜ୍ୟୋତି ବାବୁଙ୍କର ଛେନାପୋଡ଼। ମୁଁ ଆଉ ଟିଚର୍ସ ମାନେ ମଧ୍ୟ ଆଉ କିଛି କିଛି ଜିନିଷ କିଣିକି ଖାଇଥିଲୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ସେସବୁ ସେୟାର କରିପାରୁନି, କିନ୍ତୁ ଯାହା ବି ଖାଉଥିଲୁ ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଜୋରେ ଥଣ୍ଡା ହେଇଯାଇଥିବାରୁ ଭଏସ୍ଟି ଭଲ ଶୁଣାଯାଉନି, ଇଗ୍ନୋର କରିବେ। ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।